ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପାଞ୍ଚ ସାଲ ତକ ଆପଣ ଅଗର ମୁଝେ ଆଶୀର୍ବାଦ ନ ଦିଆ ହୋତା ତୋ ଆଜ ଯୋ କାମ ଦିଖ ରହା ହୈ ଓ ମେ କୈସେ କର ପାତା। ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନୂଆ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା। ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ 10ମରୁ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ପ୍ଲସ୍ ଟୁ ପାସ୍ ମେଧାବୀ ଛାତ୍ରୀଙ୍କୁ 2-ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2,000 କୋଟିର ରିଭର୍ଭିଂ ଫଣ୍ଡ ସହ ସବ୍ସିଡ଼ି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ। ବିକାଶ କା ଡବଲ ଇଞ୍ଜିନ ଲଗାନେ ବାଲି ଭାରତୀୟ ଜନତା ପାର୍ଟି କି ସରକାରୋଂ କେ ଚୁନାଓ କା ସମୟ। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ 2 ଥର ଭୋଟ ଦେଇ ବିଜେପିକୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା। ନୂଆପଡ଼ାରେ ଦେଖିବାକୁ ମିଳିଛି ପାଣିର ସଙ୍କଟ, କିନ୍ତୁ ପ୍ରଶାସନ ଚୁପ୍। ଖରା ଆରମ୍ଭରୁ ପିଇବା ପାଣି ପାଇଁ ଡହଳ ବିକଳ ରାଜ୍ୟବାସୀ। ସବୁଠି ପାଣି ବିନା ହାହାକାର। ସେ ଉପାସ ଅଞ୍ଚଳ ହେଉ କି ଉପକୂଳ ଅଞ୍ଚଳ, ସବୁଠି ପାଣି ମୁଦାଇ ପାଇଁ ମହିଳାଙ୍କ ମାର୍ଚ୍ଚ। ଆପଣଙ୍କ ସାମ୍ନାରେ ଥିବା ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୋଟାମାଲ ଗ୍ରାମର ଯୋଗୀମଠ ପଡ଼ାରେ ପାନୀୟ ଜଳର ଘୋର ସମସ୍ୟା ଦେଖିବାକୁ ମିଳିଛି। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ସେବା ଭଳି ମୌଳିକ ସମସ୍ୟା ପାଇଁ ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଯୋଜନା ପରେ ଯୋଜନା ହେଉଥିଲେ ମଧ୍ୟ ଏ କୋଟାମାଲ ଗ୍ରାମସ୍ଥିତ ଯୋଗୀମଠ ପଡ଼ାରେ ସରକାରୀ ସୁବିଧାରୁ ବାଦ ପଡ଼ୁଥିବା ଅଭିଯୋଗ ହୋଇଛି। ଏହି ପଡ଼ାରେ 20 ପରିବାରରେ ପ୍ରାୟ 100ରୁ ଅଧିକ ଲୋକ ରହୁଛନ୍ତି। ଏଠାରେ 2 ନଳକୂପ ଥିଲେ ମଧ୍ୟ ଗୋଟିଏ ଖରାପ ଓ ଅନ୍ୟ ନଳକୂପ ଚାଲୁଥିବା ବେଳେ ଦୀର୍ଘ ସମୟ ଅପେକ୍ଷା ପରେ ପାଣି ଭର୍ତ୍ତି ହୋଇଥାଏ ବୋଲି ଏଠାକାର ଜନସାଧାରଣ କହିଛନ୍ତି। ଏପଟେ ଗ୍ରୀଷ୍ମ ଋତୁରେ ଖରା, ସେପଟେ ପାଣି ଟୋପାଇ ପାଇଁ ଲୋକେ ଡହଳ ବିକଳ। ଏ ସଂକ୍ରାନ୍ତରେ ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀଙ୍କୁ ପଚାରିବାରୁ ଯଥାଶୀଘ୍ର ଏଥିରେ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦଶପଲ୍ଲା ବିଧାନସଭା ଆସନ ପାଇଁ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନାନା ତ୍ରୁଟି ବିଚ୍ୟୁତ ମଧ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାନସଭା ଆସନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳାରେ ସରିଯାଇଛି। ଇଭିଏମ୍ ତ୍ରୁଟି ଯୋଗୁଁ ନୂଆଗାଁ ବ୍ଲକ 210 ଓ 222 ନମ୍ବର ବୁଥ, ବାହାଡ଼ାଝୋଲା ଓ ପେତନ ଏବଂ ଦଶପଲ୍ଲା ବ୍ଲକ 72 ନମ୍ବର ବୁଥ କୁଜାମେଣ୍ଡିରେ ଗୋଟିଏ ବୁଥ ସମ୍ପୂର୍ଣ୍ଣ ଭୋଟ ବର୍ଜନ କରିଥିଲେ। ଭୋଟରମାନଙ୍କ ପାଇଁ ଇଲେକ୍ସନ କମିଶନ ରୌଦ୍ରତାପର ପ୍ରକୋପ ଥିବାରୁ ଜଳ ଯୋଗାଣର ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରାୟ ଅନେକ ବୁଥରେ ଜଳ ଯୋଗାଣ ବ୍ୟବସ୍ଥା ବନ୍ଦ ରହିଥିଲା। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ ଜୋରଦାର ଚାଲିଛି ନିର୍ବାଚନୀ ପ୍ରଚାର। ଚାନ୍ଦପାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତରେ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଗୁରୁବାର ମାରାଥନ ପ୍ରଚାର କରିଛନ୍ତି। ପିରହାଟ ବାସନ୍ତୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବାଇକ୍ ରାଲିରେ ଦକ୍ଷିଣ ଦୌଲତପୁର, ଅର୍ଜୁନ ବିନ୍ଧା, ଚନ୍ଦ୍ର କାଟବିନ୍ଧା, ମାଲପୁର, ଭିତରପାଳ, ନମେଇ ସାହି, ଦୌଲତପୁର ଆଦି ଗ୍ରାମରେ ପ୍ରଚାର କରିଥିଲେ। ଏହି ଅବସରରେ ନରେନ୍ଦ୍ର ମିଶ୍ର ଓ ଉମାକାନ୍ତ ବେହେରା ବିଜେଡିରେ ଯୋଗ ଦେଇଥିଲେ। ବିଧାୟକ ସେମାନଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଛୋଟ ବିରତିର। ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1,00,000 କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30 ଜିଲ୍ଲାକୁ ହେବ ରେଳ ସଂଯୋଗ। 15 ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ। ବିକାଶ କା ଡବଲ ଇଞ୍ଜିନ ଲଗାନେ ବାଲି ଭାରତୀୟ ଜନତା ପାର୍ଟି କି ସରକାରୋଂ କେ ଚୁନାଓ କା ସମୟ। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମଚିହ୍ନରେ 2 ଥର ଭୋଟ ଦେଇ ବିଜେପିକୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା। ସାଦର ନମସ୍କାର। ବିଶୁଭ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ ଶାନ୍ତି ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦୀ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30 ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ବିକାଶ କା ଡବଲ ଇଞ୍ଜିନ ଲଗାନେ ଵାଲି ଭାରତୀୟ ଜନତା ପାର୍ଟି କି ସରକାରୋଂ କେ ଚୁନାଓ କା ସମୟ। ଏମପି ଓ ଏମଏଲଏ ପାଇଁ ପଦ୍ମ ଚିହ୍ନରେ 2 ଥର ଭୋଟ ଦେଇ ବିଜେପି କୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା। ବିରତି ପରେ ସ୍ୱାଗତ। ବାସୁଦେବପୁର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ପ୍ରତିବାଦ ସଭା ଅନୁଷ୍ଠିତ। ଗତ 2 ଦିନ ତଳେ ଏକ ନିର୍ବାଚନ ପ୍ରଚାର ସମୟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ମନ୍ତବ୍ୟକୁ ବିରୋଧ କରି କ୍ଷତିଗ୍ରସ୍ତ ମିଳିତ ମଞ୍ଚ ତରଫରୁ ତୀବ୍ର ନିନ୍ଦା କରାଯିବା ସହିତ ଏକ ପ୍ରତିବାଦ ସଭା କରାଯାଇଛି। ମଞ୍ଚର ଆବାହକ ଉମେଶ ଚନ୍ଦ୍ର ନାୟକ ନେତୃତ୍ୱରେ ବାଲିନଗର ଜାକବ ପଡ଼ିଆଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଧ୍ରୁବଚରଣ ସାହୁ, ଗୋପବନ୍ଧୁ ପଲ୍ଲେଇ, ବାବାଜୀ ରାଉଳ, ଅଭିମନ୍ୟୁ ସାହୁ, ଗୋପୀନାଥ ସାହୁ, ଅନିରୁଦ୍ଧ ପଣ୍ଡାଙ୍କ ସମେତ କେତେକ ଜମାକାରୀ ଯୋଗ ଦେଇଥିଲେ। ଆମେ ଆଜି ଏଠି ଗୋଟେ ପ୍ରତିବାଦ ସଭାରେ ବସିଛୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀମାନେ। ଗତ 2 ଦିନ ତଳରେ ଗୋଟିଏ ନିର୍ବାଚନୀ ପ୍ରଚାର ସମୟରେ ଗଣମାଧ୍ୟମ ଭାଇଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଚିଟ୍ଫଣ୍ଡ କ୍ଷେତ୍ରରେ, ଚିଟ୍ଫଣ୍ଡ ସମ୍ପର୍କରେ ଆମ ଶାସକ ଦଳର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଜମାକାରୀଙ୍କ ଉଦ୍ଦେଶ୍ୟରେ ଗୋଟେ ବିବାଦୀୟ ବା ଅନା ଅମାନବୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁଟା ଆମକୁ ଗୁରୁତର ଭାବରେ ଗୋଟେ ବାଧିଛି। କ'ଣ ସେ ଦେଇଛନ୍ତି ଯେ ନିର୍ବାଚନ ମଣ୍ଡଳୀରେ ବହୁଦିନ ଧରି ସେ ବୁଲୁଛନ୍ତି, କୌଣସି ଜାଗାରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ପକ୍ଷରୁ ଅସନ୍ତୁଷ୍ଟ ଅଭିଯୋଗ ଏସବୁ କିଛି ଆସିନାହିଁ। ଦୀର୍ଘ 6 ବର୍ଷ ଧରିକି ଆମେ ଯେଉଁ ଖରା ବର୍ଷା ସହିକି ଆନ୍ଦୋଳନ କରିଆସୁ, ତହସିଲ ଆଉ ବ୍ଲକ ଏସବୁ ଜିନିଷ 6ରୁ ଅଧିକ ଆନ୍ଦୋଳନ ଆମେ କରିସାରିଲୁଣି। ତାଙ୍କ ବାସଭବନ ଭୁବନେଶ୍ୱର ମଧ୍ୟ ଆମେ ଯାଇଥିଲୁ, ବିଜୟ ଶ୍ରୀ ରାଉତରାୟଙ୍କ ବାସଭବନକୁ। ସେଠି ସେ ଯେଉଁ ପ୍ରକାର ଆମ ପ୍ରତି ବ୍ୟବହାର କରିଥିଲେ 2014 ମସିହାରେ, ତଥାପି ଆମେ ଭୁଲି ଯାଇଥିଲୁ। 2014 ମସିହାରେ ଲୋକମାନେ ତାଙ୍କୁ ବହୁ ସଂଖ୍ୟାରେ ଭୋଟ୍ ଦେଇକି ଜିତେଇଥିଲେ। ହୁଏତ ଜଣେ ଆମ ବିଧାୟକ ହିସାବରେ ଆମ କଥା ବିଧାନସଭାରେ କିଛି କହିବେ ବା ଆମ ସମ୍ବନ୍ଧରେ ଆଲୋଚନା କରିବେ, ତା ତ କଲେ ନାହିଁ। ଯାହା ବି ହେଇଛି ହେଇଛି, କିନ୍ତୁ ଏଇ ଜଣେ ବିଧାୟକ ପ୍ରାର୍ଥୀ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ଆଉ ଲୁଚି ଛିନା ଗୁଡ଼ 2ଟା ଦିଶୁଛି, ତମେ ଏବେ ଏବେ ଓହ୍ଲେଇଛ ନିର୍ବାଚନୀ ମଇଦାନକୁ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କର ସମସ୍ୟା ତମେ ଜାଣିପାରିଲନି, ଆଉ କ'ଣ ତମେ ଲୋକମାନଙ୍କର ସମସ୍ୟା କଥା ବୁଝିବ? ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳର ବନ୍ତଳା ମଇଦାନରେ ନିର୍ବାଚନୀ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ସଭାପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ବନ୍ତଳା ହେଲିପ୍ୟାଡ୍ରେ ପହଞ୍ଚି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ କରିଛନ୍ତି। ଅନୁଗୁଳ ମାଟିରେ ନବୀନ ପଟ୍ଟନାୟକଙ୍କୁ ଦେଖି ବିଜୁ ପ୍ରେମୀମାନଙ୍କ ମନରେ ଖୁସିର ଲହରି ଖେଳି ଯାଇଥିଲା। ନବୀନ ପଟ୍ଟନାୟକଙ୍କୁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜୁ ପ୍ରେମୀ ଏକତ୍ରିତ ହୋଇ ସ୍ୱାଗତ କରିବା ସହ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ଶଙ୍ଖଚିହ୍ନ ଜିନ୍ଦାବାଦରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଓଡ଼ିଶାର କଳା କାରଖାନାରୁ କୋଟି କୋଟି ଟଙ୍କା ଲାଭ କରୁଛନ୍ତି କେନ୍ଦ୍ର ସରକାର, କିନ୍ତୁ କେନ୍ଦ୍ରରେ ଓଡ଼ିଶାର 2 ଓଡ଼ିଆ ମନ୍ତ୍ରୀ ଥାଇ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଟିକିଏ ବି ଚେଷ୍ଟା କରୁନାହାନ୍ତି। ଓଡ଼ିଶାର ବିପଦ ବେଳେ ଦେଖା ଦେଉନାହାନ୍ତି, କେବଳ ନିର୍ବାଚନ ଆସିଲେ ଭୋଟ ପାଇଁ ଓଡ଼ିଶାକୁ ବାରମ୍ବାର ଆସୁଛନ୍ତି ବୋଲି ସଭାରେ କହିଥିଲେ ନବୀନ ପଟ୍ଟନାୟକ। ଚଳିତ ନିର୍ବାଚନରେ ଅନୁଗୁଳ ମାଟିର ଲଢୁଆ ପୁଅ ତଥା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ସିଂହ ଏବଂ ଢେଙ୍କାନାଳ ଏମ୍ପି ପ୍ରାର୍ଥୀ ମହେଶ ସାହୁଙ୍କୁ ଶଙ୍ଖଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଶ୍ରୀ ପଟ୍ଟନାୟକ। ନବୀନଙ୍କର ଏହି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଜନସମୁଦ୍ର ଦେଖାଯିବା ସହିତ ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ନବୀନଙ୍କର ଏହି ପ୍ରଚାର କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୋଲିସ ମୁତୟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାର ସୁମଣ୍ଡଳ ପଞ୍ଚାୟତରେ ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ବେଗୁନିଆପଡ଼ାରେ ନିର୍ବାଚନ ସରୁସରୁ ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଛି, ସେ ପୁଣି ମହିଳାଙ୍କ ଦ୍ୱାରା। ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ଶୁକ୍ରବାର ଦିନ ଶତାଧିକ ମହିଳା ଏକଜୁଟ ହୋଇ ମଦ ବିକ୍ରି ବନ୍ଦ କରାଇ ସୁମଣ୍ଡଳ ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ରୂପେ ପରିଚିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ବିକ୍ରି ଯୋଗୁଁ ଗ୍ରାମରେ ଅଶାନ୍ତି ଓ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଉଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ଆଜି ଏହି ମହିଳାମାନେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେଇ
ଭାଲିଆଝରର ପ୍ରତ୍ୟେକ ସାହି ପରିକ୍ରମା କରିବା ସହ ଦେଶୀୟ ବିଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି କରିଥିଲେ। ଏହାସହ ମଦ ବିକ୍ରି ବନ୍ଦ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ ସ୍ଥାନୀୟ ପୋଲିସକୁ ମଧ୍ୟ ଦାବିପତ୍ର ଦେବା ପାଇଁ ସେମାନେ ପ୍ରକାଶ କରିଛନ୍ତି। ସୁମଣ୍ଡଳ ପଞ୍ଚାୟତର ସୁମଣ୍ଡଳ ଭାଲିଆଝର ସୌରାପଲ୍ଲୀ ଆଦି ଗ୍ରାମରେ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜଣ ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର। ओडिशा के मेरे भाई जो बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता। नुआ सकाळ नुआ आरंभ नुआ ओडिशार न संकल्प बीजेपी ही एकमात्र विकल्प। ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା। ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3,000 ଟଙ୍କାର ପେନ୍ସନ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ। ବିକାଶ କା ଡବଲ ଇଞ୍ଜିନ ଲଗାନେ ୱାଲି ଭାରତୀୟ ଜନତା ପାର୍ଟି କି ସରକାରୋଁ କେ ଚୁନାଓ କା ସମୟ। ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ 2 ଥର ଭୋଟ ଦେଇ ବିଜେପିକୁ ଜିତନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।